ଆଇସିସି ଟି-20 ବିଶ୍ୱକପ୍ 2026 ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ମିଳିତ ଭାବେ ଆୟୋଜିତ ହେବ। ଏଥର ଟି-20 ବିଶ୍ୱକପ୍ ପୂର୍ବ ଅପେକ୍ଷା ବଡ଼ ହେବ। କାରଣ ଏଥିରେ ମୋଟ 20ଟି ଦଳ ଖେଳୁଥିବା ଦେଖିବାକୁ ମିଳିବ। ଭାରତ-ପାକିସ୍ତାନ ମ୍ୟାଚ୍ର ଅଫିସିଆଲ୍ କାର୍ଯ୍ୟସୂଚୀ ଏବଂ ସ୍ଥାନ ଉପରେ ସମସ୍ତଙ୍କ ନଜର ରହିଛି। କ୍ରିକ୍ ବଜ୍ ଅନୁଯାୟୀ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ନ୍ୟୁୟର୍କଠାରେ 30 ମାଇଲ ଦୂରରେ ଅବସ୍ଥିତ ଏକ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ପାକିସ୍ତାନର ଦଳ ପ୍ରଥମ ଥର ପାଇଁ ଆମେରିକାରେ ପରସ୍ପର ବିପକ୍ଷରେ ଖେଳୁଥିବା ଦେଖିବାକୁ ମିଳିବ। ନ୍ୟୁୟର୍କର ଏହି ଷ୍ଟାଡିୟମର 34,000 ଦର୍ଶକଙ୍କ କ୍ଷମତା ରହିଛି। ଏଭଳି ପରିସ୍ଥିତିରେ ସେଠାରେ ରହୁଥିବା ଉଭୟ କ୍ରିକେଟ୍ ଦଳର ପ୍ରଶଂସକଙ୍କ ପାଇଁ ଆଇସିସିର ଏକ ବଡ଼ ଉପହାର ବୋଲି ମଧ୍ୟ ବିବେଚନା କରାଯାଇପାରେ। କିଛି ମାସ ପୂର୍ବରୁ ଆମେରିକାରେ ମେଜର ଲିଗ୍ ଟି-20 ଆୟୋଜିତ ହୋଇଥିଲା, ଯେଉଁଥିରେ ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟକ ପ୍ରଶଂସକ ଷ୍ଟାଡିୟମରେ ଏକାଠି ହୋଇଥିଲେ। 2022 ମସିହାରେ ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନର ଦଳ ଶେଷ ଥର ପାଇଁ ଭେଟିଥିଲେ। ସେତେବେଳେ ବିରାଟ କୋହଲିଙ୍କ ବ୍ୟାଟିଂ ବଳରେ ଭାରତ ଏକ ସ୍ମରଣୀୟ ମ୍ୟାଚ୍ ଜିତିଥିଲା। 2026 ମସିହାରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପରେ 20ଟି ଦଳ ପ୍ରତ୍ୟେକଙ୍କୁ ପାଞ୍ଚଟି ଗ୍ରୁପରେ ବିଭକ୍ତ କରାଯିବ, ଯେଉଁଥିରେ ଶ୍ରେଷ୍ଠ ଦୁଇ ଦଳ ସୁପର 8 ପାଇଁ ଯୋଗ୍ୟତା ଅର୍ଜନ କରିବେ। ଏହାପରେ ସୁପର ଏଇଟରେ ପ୍ରତ୍ୟେକ ଚାରିଟି ଦଳର ଦୁଇଟି ଗ୍ରୁପରେ ରହିବେ ଏବଂ ଟପ୍ ଟୁ ଦଳ ସେମିଫାଇନାଲରେ ସ୍ଥାନ ପାଇବେ। ବର୍ତ୍ତମାନ ସମସ୍ତଙ୍କ ଧ୍ୟାନ ଆଗାମୀ ଦିନିକିଆ ବିଶ୍ୱକପ୍ ଉପରେ ରହିଛି ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 14 ଅକ୍ଟୋବରରେ ଅହମ୍ମଦାବାଦଠାରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ମାତ୍ର କିଛି ସେକେଣ୍ଡ ମଧ୍ୟରେ ବିକ୍ରି ହୋଇଯାଇଥିଲା।